ଜଳ ଗଲା, ଜଙ୍ଗଲ ଗଲା, ତା ପାଇଁ ବି ଆମ ଜୀବନ ଗଲା। କାରଖାନା ବି ନିର୍ମାଣ ହେଲା ଉତ୍କଳ ଆଲୁମିନା। ବହୁତ ଦିନ ଅପେକ୍ଷା କଲୁ, କାରଖାନା କର୍ତ୍ତୃପକ୍ଷ କୌଣସି ପ୍ରତିଶ୍ରୁତି ରକ୍ଷା ହେଲା ନାହିଁ। ଶେଷରେ ଆଜି ଚାରିଦିନ ହେଲା ବାଗ୍ରିଝୋଲା ଗ୍ରାମର କିଛି ଜମି ଭୂମିହରା ପରିବାର ସଦସ୍ୟମାନେ ଏକତ୍ରିତ ହୋଇ ଉତ୍କଳ ଆଲୁମିନା କାରଖାନାଠାରୁ ବାଫଲାମାଳି ରାସ୍ତାକୁ ଅବରୋଧ କରିଛନ୍ତି। ଆଜି ଦୋରାଗୁଡ଼ା ପୋଲିସ ପ୍ରଶାସନ ହସ୍ତକ୍ଷେପରେ ଆନ୍ଦୋଳନକାରୀ ଏବଂ କାରଖାନା ଲୋକସମ୍ପର୍କ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ପାଇଲା ପରେ ରାସ୍ତା ଅବରୋଧ ହଟିଥିବା ଦେଖିବାକୁ ମିଳିଛି। ଏହାପରେ ଆନ୍ଦୋଳନକାରୀ କାରଖାନା କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି, ଆଜି ସେମାନଙ୍କ ସମସ୍ୟା ଯଦି ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ମାଇନ୍ସ ରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି। ସେପଟେ ପାଇକ କୁପାଖୋଲର କ୍ଷତିଗ୍ରସ୍ତ ପ୍ରଭାବିତ ପରିବାର ସଦସ୍ୟ ମଧ୍ୟ ଏକତ୍ର ହୋଇ ଖଣି ମୁଖ୍ୟ ଫାଟଠାରେ ଧାରଣା ଦେଇଛନ୍ତି। ସେମାନଙ୍କର କହିବା କଥା ହେଲା, କାରଖାନା ଲୋକସମ୍ପର୍କ ସୂଚନା ଅଧିକାରୀ ତାଙ୍କ କଥା ବୁଝୁନାହାନ୍ତି, ଦଲାଲ ଟାଉଡରଙ୍କ କଥାରେ ପରିଚାଳିତ ହୋଇ ଆମକୁ ହଇରାଣ କରୁଛନ୍ତି। ଖବର ସଂଗ୍ରହ କରିବା ସୁଦ୍ଧା ବାଗ୍ରିଝୋଲାଠାରେ ରାସ୍ତା ଅବରୋଧ ହଟିଛି ଏବଂ ଖଣି ଅଞ୍ଚଳରେ ଆନ୍ଦୋଳନ ଜାରି ରହିଛି। ଦେଖାଯାଉ ଆଗକୁ ଖଣି କାରଖାନା ଅଞ୍ଚଳବାସୀ ପ୍ରତି ସମସ୍ୟା ପ୍ରତି କେତେଦୂର ଯତ୍ନବାନ ହେଉଛନ୍ତି। ରାୟଗଡ଼ା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ନା ଶଙ୍କର ପ୍ରସାଦ ମୁଦୁଲି, ଗ୍ରାମ ବାଗ୍ରିଝୋଲା। ଆଜି କ'ଣ ପାଇଁ ଏଠି ସମସ୍ତେ ଏତେ ପରିମାଣରେ ଲୋକ ଅଛନ୍ତି? ଏ ହେଉଛି ଉତ୍କଳ ଆଲୁମିନା ତରଫରୁ ଯେଉଁଟା ବାଗ୍ରିଝୋଲା ଗାଁର ମାନେ ଜମି ହରାଇଲା ପରେ ସେମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେଲା ଜମି ହରାଇଲା ପରେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ପାଇନଥିଲେ। ସେଥିପାଇଁ ସ୍ଥାୟୀ ନିଯୁକ୍ତି ନଦେବା ପର୍ଯ୍ୟନ୍ତ ଦୀର୍ଘ ଦିନ ଆମର ଆଜିକୁ 4 ଦିନ ହେଲା ଆମେ ରାସ୍ତାର ଆନ୍ଦୋଳନ ଚଲାଇଥିଲୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମର ମାନେ ନାର୍ଯ୍ୟ ଦାବି ହାସଲ ନ ହେବ ସେ ପର୍ଯ୍ୟନ୍ତ ଆମର ରାସ୍ତା ରକ୍ ହେବ ବୋଲି କୁହାଯାଇଥିଲା। ତେଣୁ ଉତ୍କଳ ଆଲୁମିନାଙ୍କର ପ୍ରଶାସନିକ ଏବଂ ଉତ୍କଳ ଆଲୁମିନା ଓ ପୋଲିସ ମହାଶୟମାନଙ୍କର ତାଙ୍କର ମାନେ ବିଶ୍ୱାସରେ ଆମେ ରାସ୍ତା ଖୋଲୁଛୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଯଦି ସେତିକିରେ କ୍ଲିୟର ହେଲା ନାହିଁ ତାହେଲେ ପୁନର୍ବାର ପୁଣି ଆଉ ପୁଣି ଆନ୍ଦୋଳନ ହେଲେ। ଆଜି ଆପଣଙ୍କୁ ପ୍ରଶାସନ ଆଉ ଉତ୍କଳ ଆଲୁମିନାର କର୍ତ୍ତୃପକ୍ଷ କିଛି ପ୍ରତିଶ୍ରୁତି ଦେଇଛନ୍ତି? ହଁ, ପ୍ରତିଶ୍ରୁତି ଦେବାକୁ ସେମାନେ ରାଜି ହୋଇଛନ୍ତି। ତେଣୁ ସେଥିପାଇଁ ଆମେ 32 ଜଣଙ୍କର ତାର ପୂରଣ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ତାକୁ କ'ଣ ସମୟ ଦେଇଛନ୍ତି କି? ସମୟ 3ଟାରେ।